ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ, ଯାହାର ନାମ ମୋ ସ୍ୱପ୍ନ ମୋ ଖୁସି। ଆଜିର କାହାଣୀ, ଜୀବନ ଛାତିରେ ଦୁଃଖର ତୀର। ଯେତେବେଳେ ଗୌତମ ବୁଦ୍ଧ ମଣିଷର ଦୁଃଖର କାରଣ ଏବଂ ତାର ଉପଚାର ବିଷୟରେ ପ୍ରଚାର କରିଥିଲେ, ସେତେବେଳେ ପଣ୍ଡିତମାନେ ତାଙ୍କର ଘୋର ବିରୋଧ କରୁଥିଲେ। ଏଭଳି ଏକ ସମୟର କଥା। ଥରେ ଜଣେ ପଣ୍ଡିତ ଗୌତମ ବୁଦ୍ଧଙ୍କୁ ପଚାରିଲେ, "ଆପଣଙ୍କ ପରମାତ୍ମା ବିଷୟରେ କ'ଣ ଜାଣିଛନ୍ତି? ବ୍ରହ୍ମା ସମ୍ପର୍କରେ ଆପଣଙ୍କର ଜ୍ଞାନ ଓ ଧାରଣା କ'ଣ?" ଏହା ଶୁଣି ଗୌତମ ବୁଦ୍ଧ କହିଲେ, "ମହାତ୍ମା, ଗୋଟିଏ ଗପ କହୁଛି, ଶୁଣନ୍ତୁ। ଥରେ ଜଣେ ଲୋକ କୌଣସି ଏକ କାମରେ ଯାଉଥିବା ବେଳେ ହଠାତ୍ ଏକ ତୀର ଆସି ତାର ଛାତିରେ ବିନ୍ଧି ହୋଇଗଲା। ସେ ସେଇଠି ଟଳି ପଡ଼ି ଛଟପଟ ହେବାକୁ ଲାଗିଲା। ଆଖପାଖର ଲୋକେ ଜମିଗଲେ। ସେମାନଙ୍କ ଭିତରୁ ଥିଲା ଜଣେ ବିଦ୍ୱାନ ଦାର୍ଶନିକ। ଲୋକେ କହିଲେ, 'ପ୍ରଥମେ ତୀରକୁ ବାହାର କରିଦିଅ ଓ ବୈଦ୍ୟଙ୍କୁ ଡାକ।' କିନ୍ତୁ ଦାର୍ଶନିକ କହିଲେ, 'ରୁହ, ମୋ ମନକୁ ଅନେକ ପ୍ରଶ୍ନ ଆସୁଛି। କିଏ ଏହି ତୀର ମାରିଲା? ସେ ଜାଣିଶୁଣି ମାରିଲା ନା ତାର ହାତରୁ ତୀରଟା ଖସିଗଲା? ଆଚ୍ଛା, କେଉଁ ଦିଗରୁ ଆସୁଛି ସେ ତୀର ଦେଖ। ସେ ତୀର କେମିତି ତିଆରି କରାଯାଇଛି?' ସେଠାରେ ଜମା ହୋଇଥିବା ଲୋକେ କହିଲେ, 'ବିଜ୍ଞ ମହାତ୍ମା, ଆପଣଙ୍କ ପ୍ରଶ୍ନର ଉତ୍ତର ପରେ ଖୋଜାଯିବ, କିନ୍ତୁ ପ୍ରଥମେ ତୀର ବାହାର କରିବା, ନହେଲେ ଏ ବିଚରା ମୃତ୍ୟୁବରଣ କରିବ।' ଗପଟି କହିସାରି ବୁଦ୍ଧ କହିଲେ, 'ଯେତେବେଳେ ଆପଣଙ୍କ ଛାତିରେ ଦୁଃଖ ରୂପକ ତୀର ବିନ୍ଧି ହୋଇସାରିଛି, ପ୍ରଥମେ ତାକୁ ବାହାର କରିବାର ଉପାୟ ଖୋଜାଯାଉ, ପରେ ପରମାତ୍ମାଙ୍କୁ ଖୋଜିବା।' ଆଜି ପାଇଁ ଏତିକି। ମୋ କାହାଣୀ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।